नमस्कार आमना सामना को स्वागत एबे ओडिशा उपर को एक संभाव्य बात्या नहीं कि चर्चा चली जिते बड़े भी कौन सी बात्या बन्या कथा जिते बड़े चर्चा को आसे सेते बड़े ओडिशा वासी जड़े लोक टीवी पर्दार खोजी थांती एवं से कौन प्रतिक्रिया देवे ताको समस्त उत्सुकतार सहित अपेक्षा करी खाली ओडिशावासी काहीकि सारा भारत वर्षरे जोठ भी जितेबले बन्या बात्या कौन सी प्राकृतिक विपर्जय आसीबार आशंका देखा दे चर्चा हुए सेतेबले सारा भारतवासी जणीय लोकंकर प्रतिक्रिया को अपेक्षा करिथांती एवं सीए जितेबले भी कौन सी बात्या को नहींकि जहाँ भी पूर्वानुमान करिथांती आउ सेटा भी ठीक सब्यस्त हुए सेतिपई सबु लोकंकर भरोसा मध्य तांको उपरे एवं सारा भारत रे तांकु साइक्लोन मैन भावे मध्य कहा जाए तो आज आमना सामना रे आम सहित अछंती से साइक्लोन मैन जे कि भारतीय पाणिपाग विभाग रे महानिर्देशक अछंती एवं सौभाग्यवशतः से जने ओडिया आम स्वागत करिबा डॉक्टर मृत्युंजय महापात्र को। डॉक्टर महापात्र आपन बहुत बहुत स्वागत। नमस्कार। एबे जो संभाव्य बात्या को नेकी चर्चा चली प्रथम से आरंभ करने चाहबू तापर आम आग को बढ़िया ये बात्या को नहीं कि जो कथा आपण प्रतिक्रिया आसूला कि समय तले जे ओडिशा उपकूल को स्पर्श करना तो ओडिशावासी गोटे आश्वस्तिकर खबर कह पार निश्चित भाव में आप जी आम जो पूर्वानुमान जारी करूँ से अनुसार गत काल सृष्टि होता लघुचाप क्षेत्र टी बर्तमान गोटे अपात्र परिणत होध्यान यह क्रमशः उत्तर पश्चिम दिगरे गति करुच्छी एवं यह क्रमश पुणी घनीभूत हो आसंता काली गोटे घूर्णिबात्या अर्थात साइक्लोन स्टॉर्म रे परिणत हो पूर्व केन्द्रीय बंगोपसागर और निकटस्थ दक्षिण पूर्व बंगोपसागर रे तापर मध्य यार उत्तर पश्चिम दिगू गति जारी रहिबो 10 तारीख पर्यंत एवं 10 तारीख बेलू यह पश्चिम केन्द्रीय बंगोपसागर उपर आसी केन्द्रीभूत हो जोटा कि उत्तर आंध्र प्रदेश एवं ओडिशार उपकूल निकट थिबा समुद्र तापर यार दिग परिवर्तन हेबो एवं दिग परिवर्तन करी 11 तारीख पाखरु एहा उत्तर उत्तर पूर्व दिग को गति करिवो अर्थात ओडिशा उपकूल सहित समांतराल भावरे उत्तर पश्चिम बंगोपसागर आड़ उपरे बांग्लादेश आड़ को गति करिवार संभावना रहिछ। उपकूल टू केते दूरता रे जाई पारे अनुमान वर्तमान जो स्थिति रहिछ अवश्य वर्तमान जस्ट डिप्रेशन फॉर्मेशन हेछि यार फास्ट बुलेटिन जाउछि सेइ स्थिति अनुसार एहा उपकूल ठारु प्रायत 100 किलोमीटर दूर रे यार केन्द्र रही पारे एवं समांतराल भाव रे यहा गति करिकि उत्तर उत्तर पूर्व दिग को गति करि पारे 10 तारीख पर तेणु यार प्रभाव रे ओडिशार उपकूल निकट जो समुद्र रही विशेषतः पश्चिम केन्द्रीय बंगोपसागर एवं उत्तर पश्चिम बंगोपसागर ताहा 9 तारीख पाखरु धीरे धीरे अशांत होबाकु लागिबो। 9 तारीख रे से समुद्र मध्य पवन 40-50 किलोमीटर प्रति घंटा प्रवाहित हो पारे 10 तारीख बेलू से पवन धीरे धीरे बढ़िकी 80-90 किलोमीटर प्रति घंटा और गोष्ठी 100 किलोमीटर प्रति घंटा हो पारे तेणु यही जो पवन ये गोटे बात्यार पवन एवं भयानक पवन से मत्स्यजीवी भाई मानी विपद रही तेणु 9 तारीख पाखर मत्स्यजीवी भाई मैंने समुद्र मध्य जावा उचित नुह जो मैंने प्रभाव सार स्थलभाग उपरे यार प्रभाव मध्य विशेष भाव वर्षा आकार देखा मिली पवन रही पवन मात्र 40-50 किलोमीटर प्रति घंटे पवन प्रवाहित हो पारे 10 तारीख संध्या पर ओडिशा उपकूल निकट प्रभाव सामान्य रही सामान्य रही अर्थात गोटे प्रकार आश्वस्ति आम मानसावासी कही पारती कि सतर्क रहा उचित जेहेतु ये गोटे बात्या आम बर्तमान 5 दिन आगु बात्यार गतिपथ और तार तीव्रता विषय कहूँ तेनालीरु अपडेट दि जाऊँगी जदि किसी परिवर्तन हुए तार अपडेट दिजिव कि सब सतर्क रहा सब भल एवं सब तैयारी रहा सब आवश्यक सर आम देखा जे पूरा सारा विश्व में अनेक मॉडल अच्छी जो मैंने कि विभिन्न बात्या फोरकास्ट कर मानने बहुत डेवलप्ड कंट्री भी विभिन्न प्रकार मॉडल रही पाणीपाग को लेकिन कितु भारतीय पाणीपाग विभाग जहाँ निर्देशक डॉक्टर महानिर्देशक डॉक्टर मृत्युंजय महापात्र आपण जो पूर्वानुमान दिखती बाकी सब मॉडल ठार पूरा आकुरेट हुए या पास कौन माने यार साइंटिफिक लॉजिक कौन या पास आम जो मॉडल इत्यादि व्यवहार करी था ताहा समस्त प्रकार लेटेस्ट टेक्नोलॉजी उपरे आधारित आपण जदि देखिए
ଆମର ଯେଉଁ ଗ୍ଲୋବାଲ୍ ମଡ଼େଲ୍ ରହିଛି ତା'ର ରିଜଲ୍ୟୁସନ୍ ହେଉଛି 12 କିଲୋମିଟର ଏବଂ ତା'ମାନେ ପ୍ରତି 12 କିଲୋମିଟର ଏୟାର ପୂର୍ବ ମାନ କରାଯାଇପାରେ ଏବଂ ଆଗେନ୍ଷ୍ଟ ମାନେ 10 ଡେଜ୍ ପାଇଁ ମଧ୍ୟ ଏୟାର ପୂର୍ବ ମାନ ଦିଆଯାଇଥାଏ। ତେଣୁ ଆମ ପାଖରେ ଏଭଳି ଗୋଟିଏ ମଡ଼େଲ୍ ରହିଛି ଗୋଟେ ତାକୁ କୁହାଯାଏ ପ୍ରୋବାବିଲିଷ୍ଟିକ୍ ଫୋରକାଷ୍ଟ ମଡ଼େଲ୍, ତାହାର ମଧ୍ୟ ରିଜଲ୍ୟୁସନ୍ ହେଉଛି 12 କିଲୋମିଟର। ତେଣୁ ଆମ ପାଖରେ 4ଟି ମଡ଼େଲ ଏଭଳି ରହିଛି, 2ଟି ହେଉଛି ଏଭଳି ସିଧାସଳଖ ପୂର୍ବାନୁମାନ ଦେଉଥିବା ମଡ଼େଲ, ଆଉ 2ଟି ହେଉଛି ତୁଳନାତ୍ମକ ଭାବେ ପ୍ରୋବାବିଲିଷ୍ଟିକ୍ ୱେରେ ଦେଉଥିବା ପୂର୍ବାନୁମାନ। ଏବଂ ଏହି 4ଟି ମଡ଼େଲ ଛଡ଼ା ସାଇକ୍ଲୋନ୍ ସ୍ପେସିଫିକ୍ ମଡ଼େଲ ମଧ୍ୟ ଆମ ପାଖରେ ରହିଛି, ଆଉ 2ଟି ରିଜନାଲ୍ ମଡ଼େଲ ମଧ୍ୟ ରହିଛି। ତେଣୁ ପାଖାପାଖି 7ଟି ମଡ଼େଲ ପ୍ରତିଦିନ ମିନିଷ୍ଟର ଅଫ୍ ଆର୍ଟ୍ସ ସାଇନ୍ସରେ ରନ୍ କରାଯାଉଛି। କିନ୍ତୁ ଯେମିତି ଆପଣ କହିଲେ ମଡ଼େଲ ଗୁଡ଼ିକ ଡିଫର୍ କରିଥାନ୍ତି ପରସ୍ପର ଠାରୁ, ତେଣୁ ଯେଉଁ ମଡ଼େଲରୁ ଯାହା କିଛି ପୂର୍ବାନୁମାନ ଆସିଥାଏ ତାକୁ ପୁଣି ପୋଷ୍ଟ ପ୍ରୋସେସିଂ କରାଯାଏ, ତାକୁ କୁହାଯାଏ ଷ୍ଟାଟିଷ୍ଟିକାଲ ଡାଇନାମିକାଲ ପୋଷ୍ଟ ପ୍ରୋସେସିଂ। ଯେପରିକି ଗୋଟେ ଉଦାହରଣ ହେଉଛି ମଲ୍ଟି ମଡ଼େଲ ଏନ୍ସେମ୍ବ୍ଲିଂ, ଆମେ ଯେଉଁ ମଡ଼େଲ ସବୁ ଆମ ପାଖରେ ରହିଛି ତା'ର ହିଷ୍ଟ୍ରିକୁ ଏନାଲିସିସ୍ କରି ଯେଉଁ ମଡ଼େଲର ହିଷ୍ଟ୍ରି ଭଲ ମାନେ ଫୋରକାଷ୍ଟ ପରଫରମାନ୍ସ ଭଲ ତାକୁ ଅଧିକ ୱେଟେଜ୍ ଦିଆଯାଏ, ଆଉ ଯାହାର ପରଫରମାନ୍ସ ଭଲ ନୁହେଁ ତାକୁ କମ୍ ୱେଟେଜ୍ ଦିଆଯାଏ। ତେଣୁ ଏଇଟା ଗୋଟେ ୱେଟେଡ୍ ଏଭରେଜ୍ ମଲ୍ଟି ମଡ଼େଲ ଏନ୍ସେମ୍ବଲ୍ ତିଆରି କରି ଏହାର ଗତିପଥ କିଭଳି ରହିବ ଏବଂ ତୀବ୍ରତା କିଭଳି ରହିବ ତାହାର ନିରୂପଣ କରାଯାଏ, କିନ୍ତୁ ତାହା ସଠିକ୍ ମଧ୍ୟ ହୋଇନପାରେ ଅନେକ ସମୟରେ। ସେଥିପାଇଁ ଆପଣଙ୍କର ମେନ୍ ମେସିନ୍ ଇଣ୍ଟରାକ୍ସନ୍ର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ, ଯେ ମାନବର ଯେଉଁ ନଲେଜ୍ ଏକ୍ସପିରିଏନ୍ସ ଏକ୍ସପର୍ଟାଇଜ୍ ଏଜ୍ ଏ ସାଇକ୍ଲୋନ୍ ଫୋରକାଷ୍ଟର ସେଇଟାକୁ ୟୁଟିଲାଇଜ୍ କରିକି ଯେଉଁ ଡାଇରେକ୍ଟ ମଡ଼େଲର ଯେଉଁ ଆଉଟପୁଟ୍ ଆମକୁ ମିଳୁଛି ତାକୁ ରୂପାନ୍ତରିତ କରାଯାଏ, ତାକୁ ମୋଡ଼ିଫାଏ କରାଯାଏ ଆବଶ୍ୟକ ସ୍ଥଳେ। ତେଣୁ ସେଇ ହେଉଛି କାରଣ ଯେଉଁଥିପାଇଁକି ଯେକୌଣସି ମଡ଼େଲ ଅପେକ୍ଷା ଆମର ଯେଉଁ ପୂର୍ବାନୁମାନ ଦିଆଯାଉଛି ତାହା ଅଧିକ ସଠିକ୍ ହୋଇଥାଏ। ପୂର୍ବରୁ ମଧ୍ୟ ବାତ୍ୟା ହେଉଥିଲା ବା ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଆସୁଥିଲା, ପୂର୍ବାନୁମାନ କରାଯାଉଥିଲା, ଭାରତୀୟ ପାଣିପାଗ ବିଭାଗ ମଧ୍ୟ କରୁଥିଲା, କିନ୍ତୁ ଆପଣ ଯେବେଠୁ ଦାୟିତ୍ୱ ନେଲେଣି ଲୋକଙ୍କ ଭିତରେ ଗୋଟେ ଧାରଣା ତିଆରି ହେଇଛି, ଗୋଟେ ଭରସା ଆସିଛି ଯେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ଫୋରକାଷ୍ଟ କରିବେ ସେଇଟା ଆକୁରେଟ୍ ହେବ, କେଉଁଠି ତାହା ସ୍ଥଳଭାଗ ସ୍ପର୍ଶ କରିବ, ଲ୍ୟାଣ୍ଡଫଲ୍ କରିବ, କେବେ, ସମୟ ଏବଂ ସ୍ଥାନ ପୁରା ଆକୁରେଟ୍, ଯେଉଁଟା ଗୋଟେ ବର୍ତ୍ତମାନ ଟ୍ରେଣ୍ଡ ଭାରତୀୟ ପାଣିପାଗ ବିଭାଗ ପାଇଁ, ଏବଂ ସେଇଟା ପଛରେ ଏଇଟା ଆପଣଙ୍କର ଅଭିଜ୍ଞତା ନା ଟେକ୍ନୋଲୋଜି ମାନେ କ'ଣ ଏକ୍ଜାକ୍ଟଲି କାରଣ କ'ଣ? ଏହା ପଛରେ ବହୁତ ଗୁଡ଼ାଏ କାରଣ ରହିଛି। ଆଜ୍ଞା, ପ୍ରଥମତଃ ହେଉଛି ଆପଣ କହିବି ଯେ ଆପଣ ଜାଣିଥିବେ ଓଡ଼ିଶା ଗୋଟିଏ ଅତି ବାତ୍ୟାପ୍ରବଣ ରାଜ୍ୟ, 10,000 ଲୋକ ମୃତ୍ୟୁବରଣ କରିଥିଲେ 1971 ବାତ୍ୟାରେ, ପୁଣି 10,000 ଅଧିକ ଲୋକ ମୃତ୍ୟୁବରଣ କଲେ 1999 ବାତ୍ୟାରେ। ଆଜ୍ଞା, ମୁଁ ପ୍ରାୟତଃ 6 ବର୍ଷ ବୟସରେ ହୋଇଥିଲି 1971 ବାତ୍ୟାରେ, ଯେତେବେଳେ ଆପଣ ଯେଉଁଠି ଦେଖୁଛନ୍ତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ମାନେ ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏବଂ ତାପରେ ଆମ ଦେବଯୁଗରେ ହେଉ ବା ଯାହା ହଉ ନା କାହିଁକି ମୁଁ ଭାରତ ପାଣିପାଗ ବିଜ୍ଞାନ ବିଭାଗରେ ଜଏନ୍ କଲି 1992 ମସିହାରେ, ଏବଂ 1998 ମସିହାରେ ମୁଁ ଭୁବନେଶ୍ୱରରେ ମୋର ପୋଷ୍ଟିଂ ହେଲା, ସେତେବେଳେ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ମୁଁ ବାତ୍ୟା କ'ଣ ଜାଣିଥିଲି, ମାନେ ଯେପରିକି 6 ବର୍ଷ ବୟସରେ ମୁଁ ବାତ୍ୟା କ'ଣ ଜାଣିନଥିଲି, କିନ୍ତୁ 1999 ମସିହାରେ ମୁଁ ବାତ୍ୟା କ'ଣ ଜାଣିଥିଲି, କିନ୍ତୁ ବାତ୍ୟାକୁ ଟ୍ୟାକଲ୍ କରିବା ପାଇଁ, ବାତ୍ୟା ସହିତ ଲଢ଼ିବା ପାଇଁ, ଜନଜୀବନକୁ ସୁରକ୍ଷା ଦେବା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର ସେ ସମୟରେ, ଯେଉଁ ଅଭିଜ୍ଞତା ଦରକାର ସେ ସମୟରେ ତାହା ଉପଲବ୍ଧ ନଥିଲା, ଯାହାଫଳରେ କି ଆମର ଯେଉଁ ପୂର୍ବାନୁମାନ ସେ ସମୟରେ ସଠିକ୍ ହୋଇପାରିଲା ନାହିଁ ବିଶେଷତଃ, ମାତ୍ର 24 ଆୱାର୍ସ ପୂର୍ବରୁ ଆମେ କହିଥିଲୁ ଯେ ଏହା ପାରାଦୀପ ନିକଟରେ ଆସିକି ପହଞ୍ଚିବ, କିନ୍ତୁ ଆମେ ସୁପର ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଆମେ ପ୍ରେଡିକ୍ଟ କରିପାରିନଥିଲୁ। ତେଣୁ ସେଇଟା ଅନ୍ୟ ଗୋଟେ ଚ୍ୟାଲେଞ୍ଜ, ସେକେଣ୍ଡ ଚ୍ୟାଲେଞ୍ଜ ମୋ ପାଇଁ ହେଲା ଯେ କେମିତି ଆମେ ଏହି ବାତ୍ୟା ପାଇଁ ଭୟାନକ ବିପର୍ଯ୍ୟୟରୁ ଲୋକଙ୍କୁ ଆମେ ବିପଦମୁକ୍ତ କରିପାରିବା। ତେଣୁ ମୋତେ ଡକା ହେଲା ଦିଲ୍ଲୀ ଯିବା ପାଇଁ ଗୌହାଟୀରୁ 2005, ଏବଂ ମୋତେ ରେସ୍ପନ୍ସିବିଲିଟି ଦିଆଗଲା ଯେ ସାଇକ୍ଲୋନିଂ ସିଷ୍ଟମକୁ ଆମେ ଇମ୍ପ୍ରୁଭ୍ କରିବା ଦରକାର। ତେଣୁ ସେ ସମୟରେ ମୁଁ ଗୋଟେ ଭିଜନ୍ ଷ୍ଟେଟମେଣ୍ଟ ପ୍ରଥମେ ତିଆରି କଲି ଯେ ଭିଜନ୍ 2020, ଏବଂ ସେଥିରେ ଭିଜନ୍ 2020 ତ ମୁଁ ତିଆରି କଲି, ସେଥିରେ ପ୍ରଥମ ଷ୍ଟେପ୍ ମୁଁ ଏହା ନେଇଥିଲି ଯେ ବେଞ୍ଚ ମାର୍କିଂ, ଯେ ପୁରା ଦୁନିଆରେ କେଉଁ ଗୋଟିଏ ସାଇକ୍ଲୋନିଂ ସିଷ୍ଟମ ଯାହାକି ସବୁଠୁ ଉନ୍ନତ। ସେତେବେଳେ ନ୍ୟାସନାଲ୍ ହରିକେନ୍ ସେଣ୍ଟର ୟୁଏସ୍ର ଯେଉଁ ପୂର୍ବାନୁମାନ ଥିଲା, ସାଇକ୍ଲୋନ୍ ୱାର୍ଣ୍ଣିଂ ଥିଲା, ତାହା ସବୁଠୁ ଉନ୍ନତ ଥିଲା। ତେଣୁ ତା ସହିତ ତୁଳନା କରି ତାକୁ ବେଞ୍ଚମାର୍କ କରିକି ଆମର ଯେଉଁ ଗେପ୍ ଏରିଆ ତାକୁ ନିର୍ଦ୍ଧାରିତ କରାଗଲା, ଏବଂ ଟାର୍ଗେଟ୍ ରଖାଗଲା ଯେ ବାଇ 2020 ଆମର ସାଇକ୍ଲୋନ୍ ୱାର୍ଣ୍ଣିଂକୁ 40% ଇମ୍ପ୍ରୁଭ୍ କରାଯିବ, ଏବଂ ସେଥିପାଇଁ କ'ଣ ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ଦରକାର, ସେଥିପାଇଁ କ'ଣ ହ୍ୟୁମାନ ରିସୋର୍ସେସ୍ ଦରକାର, କାପାସିଟି ବିଲ୍ଡିଂ କ'ଣ ଦରକାର, ମଡ଼େଲିଂ ସିଷ୍ଟମ୍ କ'ଣ ଦରକାର, ଏସବୁକୁ ପ୍ଲାନ୍ କରିଦିଆଗଲା। ଏବଂ ଇଣ୍ଡିଆ ମିଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ମଡ଼ର୍ଣ୍ଣାଇଜେସନ୍ ପ୍ରୋଗ୍ରାମ ହାତକୁ ନେଲା, ସେଥିରେ ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ଥିଲି ମଡ଼ର୍ଣ୍ଣାଇଜେସନ୍ ଫୋରକାଷ୍ଟିଂ ପାଇଁ, ଏବଂ ତାକୁ ନେଇକି ସାଇକ୍ଲୋନିକ ସିଷ୍ଟମକୁ ଇମ୍ପ୍ରୁଭ୍ କରାଗଲା।
ଏବଂ ସାଇମଲଟେନିୟସଲି ସେହି ସମୟରେ ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମିଟିଗେସନ୍ ପ୍ରୋଜେକ୍ଟ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଳିକରି ନେଲେ, ଏବଂ ଯାହାଦ୍ୱାରା କି ଆପଣଙ୍କର ମିଟିଗେସନ୍ ଆପ୍ରୋଚ୍ ରେସ୍ପନ୍ସ ଆକ୍ସନ୍ସ ମଧ୍ୟ ବଢ଼ିବାକୁ ଲାଗିଲା। ଆଗରୁ ଆକ୍ସନ୍ସ ବି ରିଲିଫ୍ ସେଣ୍ଟ୍ରିକ୍ ଥିଲା। ତେଣୁ ଏଇ ଯେଉଁ ସଫଳତା ଆଜି ଦେଖିଛନ୍ତି ଆପଣ, ଏଇଟା କେବଳ ଯେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଇମ୍ପ୍ଲିମେଣ୍ଟ ହୋଇଛି ତାହା ନୁହଁ, ତା ସହିତ ଯେଉଁ ରେସ୍ପନ୍ସ ସେକ୍ସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇଟା ମଧ୍ୟ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି। ଏବଂ ଏବଭ ଅଲ୍ ଯେଉଁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହୋଇଛି, ଲୋକମାନଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ରିଆକ୍ସନ୍ ହେଉଛି ସାଇକ୍ଲୋନ୍ ୱାର୍ଣ୍ଣିଂ ଶୁଣିବା ପରେ, ତାହା ମଧ୍ୟ ହେଲ୍ପ କରୁଛି। ପରବର୍ତ୍ତୀ କଥା ଆଗେ ଆପଣ ସୂଚନା ଦେଲେ, ତାପରେ ଅନ୍ୟମାନେ ରେସ୍ପନ୍ ମାନେ ତାକୁ ମୁକାବିଲା କରିବା ପାଇଁ ସଜାଗ ରହିବେ, କିନ୍ତୁ ପ୍ରଥମ ଆକ୍ୟୁରେଟ୍ ଇନଫର୍ମେସନ୍ଟା ଆପଣଙ୍କ ଠାରୁ ଆସୁଛି ବୋଲି ବାକି ସିଷ୍ଟମ୍ଟା ଠିକ୍ ଭାବରେ କାମ କରୁଛି। ତ 1999 ମହାବାତ୍ୟାର ଯେଉଁ ଆମେ ଠିକ୍ ପୂର୍ବାନୁମାନ ଦେଇପାରିଲେନି, ସେଇଟା ଆପଣଙ୍କୁ ପ୍ରେରଣା ଦେଇଥିଲା, ଗୋଟେ ଆପଣଙ୍କ ମନରେ ଆଣିଥିଲା ଯେ ଆମେ ଗୋଟେ ସେଇଭଳି ତିଆରି କରିବା। ଆପଣ ଯେଉଁ କହିଲେ 2020 ସୁଦ୍ଧା 40% ତାକୁ ଡେଭଲପ୍ କରିବା ପାଇଁ ଉଦ୍ୟମ ଥିଲା, ତ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ବୋଧହୁଏ ମୋର ଦାନ 40 ଆଚିଭ୍ ହୋଇଯାଇଛି। ଆପଣ ସତ କହିଲେ, ଯେତେବେଳେ ମୁଁ 1999 ମସିହାରେ ବାତ୍ୟା ଦେଖିଲି ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ, ଆଜ୍ଞା, ସେତେବେଳେ ମାନେ ଆପଣ କହିପାରନ୍ତି ଏଇଟା ଗୋଟେ ସାଇଣ୍ଟିଫିକ୍ ଫେଲ୍ୟୁର୍ ଥିଲା କଣ୍ଟ୍ରିର, କାରଣ ଆମ ପାଖରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା, କମ୍ୟୁନିକେସନ୍ ସିଷ୍ଟମ୍ ଆମ ପାଖରେ, ଇନଫର୍ମେସନ୍ ଟେକ୍ନୋଲୋଜି ଆମ ପାଖରେ ସେତେ ସୁଦୃଢ଼ ନଥିଲା, ଅବଜର୍ଭେସନାଲ୍ ସିଷ୍ଟମ୍ ଉପରେ ବିଶେଷ ନଥିଲା। ତେଣୁ ଏସବୁ ଯେଉଁ ଚ୍ୟାଲେଞ୍ଜ ଥିଲା ତାକୁ ଗୋଟେ ଅପରଚ୍ୟୁନିଟିରେ କନ୍ଭର୍ଟ କରିବା ପାଇଁ ମୋତେ ସୁଯୋଗ ମିଳିଲା, ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା ଯେ ପ୍ରୋଜେକ୍ଟ ଡାଇରେକ୍ଟର ଫର୍ ୱେଦର ଫୋରକାଷ୍ଟିଂ ଆଣ୍ଡ ଇମ୍ପ୍ରୁଭମେଣ୍ଟ ଅଫ୍ ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍ସ। ତେଣୁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଭିଜନ୍ ଷ୍ଟେଟମେଣ୍ଟ, ରୋଡ୍ ମ୍ୟାପ୍, ଷ୍ଟ୍ରାଟେଜି, ଦେନ୍ ଇମ୍ପ୍ଲିମେଣ୍ଟେସନ୍ସ, ଦେନ୍ ଇଭାଲୁଏସନ୍ସ। ସେତେବେଳେ ଆପଣ ଜାଣିପାରିବେନି ମୁଁ ଗୋଟେ ଏକ୍ସପେକ୍ଟେଡ୍ ଆଉଟକମ୍ ଅଫ୍ ଦି ମଡର୍ନାଇଜେସନ୍ ପ୍ରୋଗ୍ରାମ 5MD ତିଆରି କରିଥିଲି ପ୍ଲାନିଂ କମିଶନ୍କୁ ଦେବା ପାଇଁ। ଏବଂ ଯଦି ଆପଣ ଯାହା କହିଲେ ତୁଳନା କରିବେ ଯେ 40% ଟାର୍ଗେଟ୍ ରଖା ହୋଇଥିଲା ସାଇକ୍ଲୋନ୍ ୱାର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ପାଇଁ, ବର୍ତ୍ତମାନ ଇଟ୍ ଇଜ୍ ମୋର ଦେନ୍ 100% ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବେ। ଯଦି ଆପଣ ରିସେଣ୍ଟ 5 ଇୟର୍ସ କଥା ଦେଖନ୍ତି, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ମାନେ କୁହନ୍ତୁ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ବା ଇଣ୍ଟେନ୍ସିଟି ଫୋରକାଷ୍ଟ ବା ଆପଣଙ୍କର ଯେଉଁ ଟ୍ରାକ୍ ବା ପାଥ୍ ଫୋରକାଷ୍ଟ ବା ଆସୋସିଏଟେଡ୍ ହେଭି ରେନ୍ଫଲ୍ ଫୋରକାଷ୍ଟ, ୱିଣ୍ଡ ଫୋରକାଷ୍ଟ, ଷ୍ଟର୍ମ ସର୍ଜ ଫୋରକାଷ୍ଟ, ଏସବୁମାନଙ୍କରେ ପ୍ରାୟତଃ 40-50% ଇମ୍ପ୍ରୁଭମେଣ୍ଟ ହୋଇଛି ରିସେଣ୍ଟ 5 ଇୟର୍ସରେ, ମାନେ 17-21 ଯଦି ଆପଣ ଦେଖିବେ କମ୍ପେୟାର୍ ଟୁ ପ୍ରିଭିୟସ୍ 5 ଇୟର୍ସ। ତେଣୁ ତ୍ୱରାନ୍ୱିତ ଭାବରେ ସାଇକ୍ଲୋନ୍ ୱାର୍ଣ୍ଣିଂର ଯେଉଁ ଇମ୍ପ୍ରୁଭମେଣ୍ଟ ହୋଇଛି ତାହା ହେଲ୍ପଫୁଲ୍ ହୋଇଛି ଆମକୁ ଲାଇଫ୍ ବଞ୍ଚାଇବା ପାଇଁ, ତା ସହିତ ପ୍ରପର୍ଟି ଲସ୍ ଯେଉଁ ହେଉଛି ତାକୁ ମଧ୍ୟ କିଛି ପରିମାଣରେ କମ୍ କରାଯାଇଛି। ଯଦି ଆପଣ ଏକୁରାସି ବର୍ତ୍ତମାନ କମ୍ପେୟାର୍, ସେତେବେଳେ ଏକୁରାସି ତ ମୁଁ କହିଲି ଆପଣଙ୍କର ସେଇଟା ବେଞ୍ଚମାର୍କ ଥିଲା ନ୍ୟାସନାଲ୍ ହରିକେନ୍ ସେଣ୍ଟର, ତା ତୁଳନାରେ ଆମର ଏକୁରାସି ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଆମର ଏକୁରାସି ନ୍ୟାସନାଲ୍ ହରିକେନ୍ ସେଣ୍ଟର ଏକୁରାସି ସହିତ ବହୁତ କ୍ଷେତ୍ରରେ ସମାନ, ଆଉ କିଛି କ୍ଷେତ୍ରରେ ମଧ୍ୟ ଅଧିକ ରହିଛି। ଡକ୍ଟର ମହାପାତ୍ର, ଏଇ ଯେଉଁ ବ୍ୟବସ୍ଥା ବିଷୟରେ ଆମେ ଚର୍ଚ୍ଚା କରୁଛେ, ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ମାନେ ବାତ୍ୟା ପ୍ରବଣ ରାଜ୍ୟ ଭାବରେ ପରିଣତ ହୋଇଛି। ପ୍ରତି ବର୍ଷ କିଛି ନା କିଛି ବାତ୍ୟା ଆସୁଛି, ଏଭଳିକି ଗୋଟିଏ ବର୍ଷରେ 2 ବାତ୍ୟା ଆସିବାର ବି ନଜର ରହିଛି। ତ ଆପଣ ସର୍ବଭାରତୀୟ ସ୍ତରରେ ଆପଣ ପାଣିପାଗ ବିଭାଗର ସର୍ବୋଚ୍ଚ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଖାସ କରି ଓଡ଼ିଶା ଉପରକୁ ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ନେଇକି ସୂଚନା ଆସେ, ନିଶ୍ଚିତ ରୂପେ ଓଡ଼ିଆ ଭାବରେ ଆପଣଙ୍କର ତା ପ୍ରତି ଟିକିଏ ଅଧିକ ଫୋକସ୍ ରହୁଥିବ ନିଶ୍ଚିତ ଭାବରେ। ନିଶ୍ଚୟ, ଆପଣ ସତ କହିଲେ, ଯେହେତୁ ମୁଁ ଜଣେ ଓଡ଼ିଆ ଭାବରେ ଏହିସବୁ ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦିର ସମ୍ମୁଖୀନ ହୋଇଛନ୍ତି, ଆମେ ଜାଣନ୍ତି ଓଡ଼ିଶାର ଯେଉଁ ଆର୍ଥିକ ସ୍ଥିତି ତାହା ଭାଙ୍ଗି ପଡ଼ିଥାଏ ଯେତେବେଳେ କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଏଭଳି ସାମ୍ନାକୁ ଆସିଥାଏ। ବିଶେଷତଃ ବାତ୍ୟା କଥା ଦେଖିଲେ ପ୍ରତିବର୍ଷ ପ୍ରାୟତଃ ଗୋଟିଏ କିମ୍ବା 2 ବାତ୍ୟା ହେତୁ ଓଡ଼ିଶା ପ୍ରଭାବିତ ହୋଇଥାଏ, ଅନ୍ ଦ ଆଭରେଜ୍ ଗୋଟିଏ ବାତ୍ୟା ହେତୁ ପ୍ରଭାବିତ ହୋଇଥାଏ। ଏବଂ ବାତ୍ୟାରେ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ରହିଛି ତାହା ହେଉଛି ଯେ ଯେଉଁ ଜନମୃତ୍ୟୁ ହେଉଥିଲା ତାକୁ ବର୍ତ୍ତମାନ ଆମେ କମ୍ କରିପାରିଛନ୍ତି, କିନ୍ତୁ ଯେଉଁ ପ୍ରପର୍ଟି ଲସ୍ ହେଉଛି, ଗୋଟେ ସାଧାରଣ ଲୋକର ମେରୁଦଣ୍ଡ ଭାଙ୍ଗି ଯାଉଛି, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି, ଏବଂ ରାଜ୍ୟ ସ୍ତରରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର ହିସାବରେ। ତେଣୁ ସେଥିପାଇଁ ଆମର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଆମେ କେମିତି ଯେଉଁ ପ୍ରପର୍ଟି ଲସ୍ ହେଉଛି ତାକୁ କେମିତି କମ୍ କରିବା। ତେଣୁ ସେଥିପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଡିଜାଷ୍ଟର ରେସିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ କାର୍ଯ୍ୟ କରିବା ଦରକାର। ଆଜ୍ଞା, ଆପଣ ନିଜେ ଆପଣ ଏ ଯେଉଁଠି ଆମେ ବସିଛେ, ଇଏ ହେଉଛି ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ। ଆପଣ ପିଲାଦିନରୁ ଆପଣ ନିଜେ କହିଲେ 71 ବାତ୍ୟାରୁ ଆପଣ ଅଭିଜ୍ଞତା ଆପଣଙ୍କର ରହିଆସିଛି ପିଲାଦିନରୁ। ତ ଓଡ଼ିଶାରେ ଯେଉଁ କଥା ଆପଣ କହିଲେ ଆମେ ଠିକ୍ ଅଛି, ଆମେ କାଜୁଆଲିଟିକୁ ଆମେ ରୋକି ଦେଇପାରିଛେ, ଜିରୋ କାଜୁଆଲିଟି ଆମେ କରିଦେଇପାରୁଛେ ହୁଏତ କେତେକ କ୍ଷେତ୍ରରେ, କିନ୍ତୁ ଯେଉଁ କଥାଟା ବାତ୍ୟା ଆସିଲା ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଅ, ସେମାନଙ୍କୁ କର,
ଏବଂ ବ୍ୟାପକ ଭାବରେ ସେମାନଙ୍କର ଘରଦ୍ୱାର ନଷ୍ଟ ହେଉଛି, ପୁଣି ତାକୁ ପୁନର୍ନିର୍ମାଣ ହେଉଛି, ଇଲେକ୍ଟ୍ରି ଖୁଣ୍ଟି ଉପୁଡ଼ି ଯାଉଛି, ମାସ ମାସ ଧରିକି ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଉଛି, ଏଇ ଯୋଗୁଁଟା ଆପଣ କହିଲେ ଯେ ଆପଣଙ୍କର ସଜେସନ୍ କ'ଣ ରହିବେ ୟା ପାଇଁ, କ'ଣ ପ୍ରତି କେଉଁଟା ଅଭାବ ରହୁଛି ବା କ'ଣ ହେବା ଦରକାର? ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ପାଇଁ ଗୁଡ଼ାଏ ଅଙ୍ଗ ରହିଛି। ଗୋଟେ ହେଉଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଯେଉଁଟା ମଧ୍ୟ କଣ୍ଟିନ୍ୟୁଅସ୍ଲି ଅପଗ୍ରେଡ଼ ହେବା ଦରକାର, ମାନେ ଟେକ୍ନୋଲୋଜି ଇଣ୍ଟରଭେନ୍ସନ୍ ସହିତ। ସେଥିପାଇଁ ମଧ୍ୟ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ପଦକ୍ଷେପ ନେଉଛି, ସେଟା ତ ଠିକ୍ ଭାବରେ ହେଉଛି। ଏବେ ବହୁ ଆଗରୁ ଆମେ ସୂଚନା ପାଇଯାଉଛୁ, ତା ସହିତ ଆପଣଙ୍କର ମିଟିଗେସନ୍ ମେଜର୍ସ ରେସ୍ପନ୍ସ ଆକ୍ସନ୍ସ ମଧ୍ୟ ବଢ଼ିବା ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ ଯେ ଆମର ଯେଉଁ କୋଷ୍ଟାଲ ଏରିଆ ରହିଛି, ସେଠି ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ରହିଛି, ଏବଂ ସେ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି, ଏବଂ ସେ ଅନୁସାରେ ଆମର ମଧ୍ୟ ବହୁତ କ୍ଷୟକ୍ଷତି ଘଟୁଛି। ତେଣୁ ସେମାନଙ୍କୁ ରେସିଲିଏଣ୍ଟ କରିବାର ଆବଶ୍ୟକତା ରହିଛି, ତାଙ୍କ ପାଖରେ ମଧ୍ୟ ଏଭଳି ଡିସିସନ୍ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରିବା ଦରକାର, ଯେମିତିକି ସେମାନେ ଆମ ଦ୍ୱାରା ଯେଉଁ ୱାର୍ଣ୍ଣିଂ ଇସ୍ୟୁ କରାଯାଉଛି ତାକୁ ସେମାନେ ସଠିକ୍ ଭାବରେ ବ୍ୟବହାର କରିପାରିବେ ଏବଂ ତାଙ୍କର ସୁରକ୍ଷା ଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଇଣ୍ଡିଭିଜୁଆଲ୍ ଲେଭେଲ୍ରେ ଦେଖିଲେ ମଧ୍ୟ ଆମର ବହୁତ କିଛି କ୍ଷତି ଘଟୁଛି। ମନେ କରନ୍ତୁ, ଆମର ଯେଉଁ ଲୋକମାନେ ନିରାପଦ ଘରେ ରହୁନାହାନ୍ତି, ମାନେ ଚାଳ ଘରେ ରହୁଛନ୍ତି, ଯଦି ସେମାନଙ୍କର ଘର ପକ୍କା ହୋଇଯାଏ ତେବେ ସେମାନେ ନିଶ୍ଚିତ ଭାବରେ ରେସିଲିଏଣ୍ଟ ହୋଇଯିବେ, ତାଙ୍କର କ୍ଷତି ବେଶୀ ହେବ ନାହିଁ। ସେହିପରି ଆମର ଯେଉଁ ରାସ୍ତାଘାଟ ରହିଛି, ଯେଉଁ କଚ୍ଚା ରୋଡ୍ସ ରହିଛି, ଯେଉଁଟାକି ଧୋଇ ଯାଉଛି, ପ୍ରଭାବିତ ହେଉଛି ବାତ୍ୟା ସମୟରେ, ତାକୁ ଯଦି ଆମେ ସଠିକ୍ ଭାବରେ କନଷ୍ଟ୍ରକ୍ଟ କରିପାରିବା କୋଷ୍ଟାଲ ଏରିଆରେ, ସ୍ପେଶିଆଲି କୋଷ୍ଟାଲ ହାଇୱେଜ୍ ହେଉ କି ଯାହା କିଛି, ସେଥିରେ ମଧ୍ୟ ଆମେ ଏଇ ଯେଉଁ କ୍ଷତି ହେଉଛି ତାକୁ ପ୍ରଶମିତ କରିପାରିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପଣ ସ୍ପେସିଫିକ୍ କିଛି ସଜେସନ୍ ଦେବା ପାଇଁ ଚାହିଁବେ, ପ୍ରାୟୋରିଟିରେ ଖାସ୍ କରି ସାଧାରଣ କମନ୍ ଲୋକଙ୍କ ପାଇଁ କ'ଣ କରାଯିବା ଦରକାର? ହଁ, ଏଇ ଦୁଇଟି କଥା ଯାହା ମୁଁ କହିଲି, ତା ଅପେକ୍ଷା ଆଉ ଗୋଟେ କଥା ହେଉଛି, ମନେ କରନ୍ତୁ ଆପଣଙ୍କର ଯେଉଁ ଟେଲିଫୋନ୍ କେବୁଲ୍ସ ରହିଛି ବା ପାୱାର କେବୁଲ୍ସ ରହିଛି, ସେଗୁଡ଼ିକ ବିଶେଷତଃ କ୍ଷତି ହୋଇଥାନ୍ତି ଯେତେବେଳେ କୌଣସି ବାତ୍ୟା ଆସିଥାଏ। ତେଣୁ ଯଦି ଆମେ ତାକୁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିପାରିବା, ତାକୁ ଯଦି ସୁରକ୍ଷା ଦେଇପାରିବା, ସେଗୁଡ଼ିକ ମଧ୍ୟ ଆମେ ଡିଜାଷ୍ଟର ରେସିଲିଏଣ୍ଟ ହୋଇପାରିବ, ଯଦ୍ୱାରା କି ଆପଣଙ୍କର ନ୍ୟାସନାଲ୍ ପ୍ରପର୍ଟି ମଧ୍ୟ ଯେଉଁ କ୍ଷୟକ୍ଷତି ହେଉଛି ବଞ୍ଚିବ, ଏବଂ ସହିତ ଯେଉଁ ଇଣ୍ଡିଭିଜୁଆଲ୍ ଯେଉଁ କ୍ଷୟକ୍ଷତି ହେଉଛି ତାକୁ ମଧ୍ୟ ବଞ୍ଚାଯାଇ ପାରିବ। ତେଣୁ ଏହିଭଳି କେତେଗୁଡ଼ିଏ ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଏରିଆ ରହିଛି, ସେଠି ଯଦି ପଦକ୍ଷେପ ନିଆଯାଇପାରେ ଷ୍ଟେଟ୍ ଲେଭେଲ୍ରେ ଏବଂ ସେଣ୍ଟ୍ରାଲ୍ ଲେଭେଲ୍ରେ, ତାହା ନିଶ୍ଚିତ ଭାବରେ ଆମର ଯେଉଁ ସମ୍ପତ୍ତି କ୍ଷୟ ହେଉଛି ତାକୁ ରୋକିପାରିବା। ବିଗତ ଆମେ 5-6 ବର୍ଷର ଟ୍ରେଣ୍ଡକୁ ଯଦି ଦେଖିବା, ଯେ ପୂର୍ବରୁ ଏଇଟା ନଥିଲା, ପ୍ରତି ବର୍ଷ ବାତ୍ୟା ଆସିବା ଏଇଟା ଆଗରୁ ନଥିଲା, 2-4 ବର୍ଷରେ 5 ବର୍ଷରେ ଗୋଟିଏ ଲେଖେ ବାତ୍ୟା ଆସୁ ମାନେ ଦେଖୁଥିଲୁ, ପ୍ରକୋପ ଦେଖୁଥିଲୁ, କିନ୍ତୁ ଏବେ ନିୟମିତ ଭାବରେ ପ୍ରତି ବର୍ଷ ବାତ୍ୟାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାବାସୀ, ବହୁ ଧନ ଜୀବନ କ୍ଷତି ହେଉଛି, ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ କିଛି କାରଣ ଆପଣ ଅନୁଧ୍ୟାନ କରିଛନ୍ତି? ବାତ୍ୟାର ବାରମ୍ବାରତା ଏବଂ ପ୍ରକୋପ କାଳେ ବଢ଼ୁଛି କି ନ ବଢ଼ୁଛି ତାକୁ ବିଶ୍ଳେଷଣ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଗୋଟେ କମିଟି ରହିଛି, ମାନେ ଇମ୍ପାକ୍ଟ ଅଫ୍ କ୍ଲାଇମେଟ୍ ଚେଞ୍ଜ ଅନ୍ ଟ୍ରପିକାଲ୍ ସାଇକ୍ଲୋନ୍ସ, ଯେଉଁଥିରେ କି ମୁଁ ଜଣେ ଏକ୍ସପର୍ଟ ମେମ୍ବର। ଆମର ରିପୋର୍ଟ ଦିଆଯାଇଥାଏ IPCCକୁ, ଏବଂ ଲେଟେଷ୍ଟ IPCC ରିପୋର୍ଟରେ ମଧ୍ୟ ସ୍ଥାନ ପାଇଛି। ଆମେ ଯେତେ ପ୍ରକାର ସବୁ ବେସିନ୍ ରହିଛି, ମନେକର ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି, ୱେଷ୍ଟ ପେସିଫିକ୍, ଇଷ୍ଟ ପେସିଫିକ୍, ଆଟଲାଣ୍ଟିକ୍, ସବୁ ଆମେ ପର୍ଯ୍ୟାଲୋଚନା କଲୁ, କରିକି ଦେଖାଗଲା ଯେ ଫ୍ରିକ୍ୱେନ୍ସି ଅଫ୍ ସାଇକ୍ଲୋନ୍ସ, ଟୋଟାଲ୍ ଫ୍ରିକ୍ୱେନ୍ସି ଅଫ୍ ସାଇକ୍ଲୋନ୍ସରେ କୌଣସି ବୃଦ୍ଧି ହେଉନାହିଁ। କିନ୍ତୁ ଆପଣ ଇଣ୍ଟେନ୍ସ ସାଇକ୍ଲୋନ୍ସ ଦେଖିବେ, ମାନେ ଏକ୍ସଟ୍ରିମ୍ଲି ସିଭିୟର ସାଇକ୍ଲୋନ୍ସ ଯଦି ଆପଣ ଦେଖିବେ, ସେମାନଙ୍କର ସଂଖ୍ୟା କେତେ ଗୁଡ଼ିଏ ବେସିନ୍ରେ ବୃଦ୍ଧି ପାଉଛି, ଯେମିତିକି ପେସିଫିକ୍ ଓସନ୍ରେ ବୃଦ୍ଧି ପାଉଛି, ଆଟଲାଣ୍ଟିକ୍ ଓସନ୍ରେ ବୃଦ୍ଧି ପାଉଛି। ଆମର ଏଠି ଆରବିଆନ୍ ସିରେ ଯେଉଁ ଅତି ତୀବ୍ର ବାତ୍ୟା ମାନେ ଏକ୍ସଟ୍ରିମ୍ଲି ସିଭିୟର ସାଇକ୍ଲୋନ୍ ଡେଭଲପ୍ ହେଉଛି, ତା'ର ଫ୍ରିକ୍ୱେନ୍ସି 1990 ପାଖରୁ ବୃଦ୍ଧି ପାଉଛି। ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ ଇଣ୍ଟେନ୍ସିଟି ଯାହା ରହିଛି ସେଇ ପ୍ରାୟତଃ ସମାନ ରହିଛି, କିନ୍ତୁ ସେମାନଙ୍କର ଯେଉଁ ପ୍ରକୋପ ବା ଆପଣ କହିପାରନ୍ତି ଇମ୍ପାକ୍ଟ ଅଧିକା ଦେଖିବାକୁ ମିଳୁଛି, ଭଲନରେବିଲିଟି ଅଧିକ ହୋଇଥିବା ହେତୁ। ତା'ର କିଛି କାରଣ ବାହାର କରିଛି ମାନେ ଜାଣିବାକୁ ପାଇଛନ୍ତି? ହଁ, ତା'ର ମଧ୍ୟ ବିଶ୍ଳେଷଣ କରାଯାଇଛି ଯେ ବଙ୍ଗୋପସାଗରରେ ଯେଉଁ ସବୁ ବାତ୍ୟା ସୃଷ୍ଟି ହେଉଛି ସେଗୁଡ଼ିକ ଆଗରୁ ଯେଉଁ ସ୍ପିଡ଼ରେ ଗତି କରୁଥିଲେ, ମାନେ ଟ୍ରାନ୍ସଲେସନାଲ୍ ସ୍ପିଡ଼ ଯେତିକି ଥିଲା, ସାଧାରଣତଃ 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେମାନେ ଗତି କରିଥାନ୍ତି, ଆଜିକାଲି ସେମାନେ ସ୍ଲୋ ଗତି କରୁଛନ୍ତି, ମାନେ ଧୀରେ ଧୀରେ ଗତି କରୁଛନ୍ତି। ମନେ କରନ୍ତୁ ସେହି ଗୋଟିଏ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେଉଁଟାକି ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଥିଲା, ଆଗରୁ ଅତିକ୍ରମ କରିବା ସମୟରେ 3 ଘଣ୍ଟା ଲାଗୁଥିଲା, ତାକୁ ବର୍ତ୍ତମାନ ତାକୁ 4 ଘଣ୍ଟା ଲାଗିପାରେ। ତେଣୁ ସେହି ପବନ ସହିତ ସେ 3 ଘଣ୍ଟାରେ ଯେତିକି ଡିଭାଷ୍ଟେସନ୍ କରୁଥିଲା, ବର୍ତ୍ତମାନ 4 ଘଣ୍ଟା ପର୍ଯ୍ୟନ୍ତ ତା'ର ଡିଭାଷ୍ଟେସନ୍ ରହିବ। ତେଣୁ ଯଦିଓ ଆପଣଙ୍କର ଇଣ୍ଟେନ୍ସ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ବାରମ୍ବାରତା ବଙ୍ଗୋପସାଗରରେ ବଢ଼ିନାହିଁ, ତଥାପି ତାହାର ଯେଉଁ ପ୍ରକୋପ ବର୍ଷା ଆକାରରେ, ପବନ ଆକାରରେ ମଧ୍ୟ ବଢ଼ିଛି। କାରଣ କ'ଣ? ତା'ର କାରଣ ବିଶ୍ଳେଷଣ କରାଯାଇଛି ଯେ
हुए तो यह क्लाइमेट चेंज पर किंतु एपर्यंत सठिक वैज्ञानिक तथ्य आसीपारे ना जद्वारा आम कही पारे एक्जाक्टली यह क्लाइमेट चेंज होटे कथा मुझे कहें जो बंगोपसगर में आपंकर जो टेम्परेचर रईज हो सी सरफेस टेम्परेचर रईज होल कि सी लेवल रईज हो समुद्र जलपतन रईज हो समुद्र जलपतन जो साधारण भाव रईज होमको जना पड़ ना जो गोटे बात्या आसो से जो समुद्र जलपतन वृद्धि जो बात्या हेतु आसुवा जो सामुद्रिक ज्वार से मिशिजी तेणु सेतक सामुद्र ज्वार आगु आसूला बर्तमान से सामुद्र ज्वार प्रायत 15% अधिका आसान जब आप मानने 100 सेमिटर हाइट्र समुद्र ज्वार आसूला बात्या समय बर्तमान 115 सेमिटर हाइट्र समुद्र गत समय भी देखिले बालेश्वर उपकूल समुद्र पाखापाखी केतक स्थान 10 किलोमीटर पर्यटन भी माड़ आसाला तार कारण यहाँ सठिक भाव में आम तो कही पारे ना जपर्यंत विश्लेषण नक तथापि यस मध्य गोटे बढ़िया एग्जांपल जितेबले जे गोटे भेरी सीवियर साइक्लोनस्टॉर्म सांगे किमी समुद्र पा और वर्षा मिसिकी कोस्टल फ्लडिंग कला जलप्लावित करदेला तेणु यही जो कोस्टल फ्लडिंग होट्रब्यूट करतेक एरिया क्लाइमेट चेंज हूँ तो पारे आउ गोटे कथा कही रखे ये क्लाइमेट चेंजर प्रभाव में आपंकर हेवी रेनफॉल फ्रीक्वेंसी इंटेनसीटी बढ़ुची सेंट्रल पार्ट्स ऑफ द कंट्री इंक्लूडिंग ओडिशा विशेषतः जो गोटे लो प्रेशर सिस्टम आसुची जमी साइक्लोन हो डिप्रेशन हो सही समय जो वर्षा होता है यहाँ प्रमाण कर वर्षार परिमाण वर्तमान बढ़ुची क्लाइमेट चेंज इंपैक्ट रे ओके आउ गोटे कथा देखा जे विगत 3 वर्ष है कंटिन्यूसली विगत 3-4 वर्ष है चतुर्थ थर एटा खरा दिन जो मे मस बात्या यहाँ पूर्व ना अक्टोबर मसरे बात्या आम देखुलु यहाँ पचर कि कारण जमापड़ी साइक्लोन फ्रिक्वेन्सी गोटे इपोकाल बिहेवियर देखे थाए मैंने किसी वर्ष अधिक फ्रिक्वेन्सी हे कि वर्ष कम फ्रिक्वेन्सी हम तासत गोटे ट्रेंड थाए इंटरनल ट्रेंड ट्रेंड वर्तमान जब आप देखिए आम पास जो डाटा रही मन कर 1901 पाखु डाटा रही 2022 पर्यंत से विशेष किसी ट्रेंड ना इंडियन साइक्लोन्स जो आसुची प्री मनसून सीजन रे ओडिशा उपरकु किंतु आप जो रेट ऑफ इंटेंसिफिकेशन जो रेट्रे साइक्लोन इंटेंसीफाई हो मैंने आगुरी गोटे साइक्लोन इंटेंसिफिकेशन होने 2 दिन लगुला डिप्रेशन रु साइक्लोन होने बर्तमान ताठ कम समय लगुच तेणु एथरे गोटे चैलेंज यह रोचे जे फोरकास्टर्स मानी आप प्रेडिक्टेबिलिटी टाइम कम हो तेनाली तुरंत पदक्षेप ना पड़ो तेणु से आम कौन कर इंडिया हूँ एभली गोटे कंट्री जो थे प्रीजेनेसीस फोरकास्ट आरंभ करें गत काली लो प्रेसर एरिया था कि आम गोटे ट्राक फोरकास्ट देखूँ जहाँकि 7 तारीख सन्ध्या पाखु आरंभ कर 10 तारीख सन्ध्या जाए किभली डिप्रेसन टी गति कर साइक्लोन गति कौन रही है ये जो पूर्वानुमान ये यहीपाई दि जाऊँच जे जदि बैचान्स रैपिड इंटेंसिफिकेशन हुए आपंकर ता पूर्व समय रही इनफर्मेसन रही किभली ये गति कर उपकूल निकट में पहुँच तेणु ये जो प्रीजेनेसिस फोरकास्ट यहाँ गोटे एक्सपेरिमेंटल आरंभ करूँ पूरा दुनिया में एपर्यंत कहीं यह आरंभ करना बहुत बढ़िया डॉक्टर महापात्र फाइनाली आपणकर शेष करने पूर्व जानवाक चाहेबू जो बर्तमान आम देखा सर्वभारतीय स्तर में खासकर केन्द्र सरकार अधीन आम देखा उभय प्रशासनिक स्तर और राजनैतिक स्तर में बहु गुरुत्वपूर्ण पदपदवी में ओडिया माने अछन्ति जमी आपण के अछन्ति भारतीय पाणिपाग विभाग प्रधानमंत्री कार्यालय प्रमुख सचिव कथा हुंतु आम देखा RBI गवर्नर कथा हुंतु एवं केन्द्र मंत्रिमंडल धर्मेन्द्र प्रधान भली गुरुत्वपूर्ण विभाग रे मंत्री हुंतु तो यहाँ गोटे कहा जाए ये गोटे कोइंसिडेंस जे ए सरकार रे ओडिया माने गुरुत्वपूर्ण स्थान रे रही छंति ना प्रकृत रे माने ओडिया मानकर जो प्रभुत्वटा माने सारा भारत वर्ष रे वर्तमान प्रस्फुटित होउछि माने सेमन गोटे गुरुत्व मिलुछि आपण को कहि रखे जे ओडिया लोक माने बहुत सरल आज्ञा किंतु ओडिया लोक माने बहुत परिश्रमी आज्ञा एवं जो माने एबे जातीय स्तर रे किबा अंतर्राष्ट्रीय स्तर रे गोटे स्थान सृष्टि करि पारछन्ति से निश्चित परिश्रम करके आसी ओडिया लोक मान विशेष लबी न थाए अन्य लोक मान भाई तेणु निश्चय गौरवर कथा जे ओडिया माने धीरे धीरे आसी जातीय स्तर रे भूमिका निभ पारछन्ति अंतर्राष्ट्रीय स्तर रे मध्य जहाँकि देश पाई समग्र देश पाई यह उपकृत होउछि या केवल ओडिया पाई माने नुह कि ओडिशा पाई नुह तेणु मु आशा करिवे जे एई जो ओडिया माने से जो कंट्रीब्यूशन दे चली समाज पाई
ତାହା ଜାରି ରଖିବେ ଏବଂ ଦେଶର ଉନ୍ନତିରେ ସ୍ଥଳବ୍ରତୀ ହେବେ। ओके बहुत बहुत धन्यवाद डॉक्टर महापात्र आपण आम सहित जोड़ी हेले तो आम आशा करूँ जो भाई भाव में ओडिशा को आपण गौरवान्वित कर चलती भाव में ओडिशापाई और भारत मातापाई आपणकर सेवा जारी रारतीय पापाग विभाग को आहरी सर्वोच्च स्थान में आपड़ पहुँचे तो आम सहित थे आज आमना सामने डॉक्टर मृत्युंजय महापात्र भारतीय पापाग विभाग महानिर्देशक आसंता सप्ताह पुणी यही आउ जे चर्चित चेहरा सहित आमना सामना हाँ आज विदा दिंतु नमस्कार।